ବନ୍ଧୁଗଣ କାଲି ଗୋଟେ ଅତ୍ୟନ୍ତ ଅଭାବନୀୟ ସ୍ଥିତି ଓଡ଼ିଶା ପ୍ରଦେଶରେ ହୋଇଛି। ନିର୍ବାଚନ ସରିଲା, ପଞ୍ଚାୟତ ନିର୍ବାଚନ ସରିଲା, ପୌର ନିର୍ବାଚନ ସରିଲା, ଫଳାଫଳ ବି ଆସିଲା, କିନ୍ତୁ ସମଗ୍ର ଦେଶରେ ଏଭଳିଆ କୋଠି ଗୋଟେ ସ୍ଥିତି ତିଆରି ହୋଇନଥିଲା ଯେ ନିର୍ବାଚନ ସରିଲା ପରେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ସେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଦଳ ଦଳ ହୋଇକି ଯାଇକି ଭେଟିକି ଅଭିନନ୍ଦନ ଜଣାଇବା, ଗୋଟିଏ ସ୍ଥାନୀୟ ନିର୍ବାଚନ ଲୋକାଲ ବଡ଼ି ନିର୍ବାଚନ ସରିଲା ପରେ ଯାଇକି ଅଭିନନ୍ଦନ ଜଣାଇବା ତାଙ୍କର ଦଳର ବିଜୟ ପାଇଁ, ଇଏ ବୋଧେ ଭାରତବର୍ଷରେ ପ୍ରଶାସନିକ ଇତିହାସରେ ଏକ କଳଙ୍କର ଦାଗ ଆଜି ପୁରାପୁରି ଭାବରେ ଲେଖି ହୋଇଯାଇଛି। ବନ୍ଧୁଗଣ, ଆମେ ତ ଜାଣିଛେ ଗଣତନ୍ତ୍ରର ଯେଉଁ ଚାରିଟି ସ୍ତମ୍ଭ ତା ଭିତରୁ ବ୍ୟୁରୋକ୍ରାସି ହେଉଛି ଅନ୍ୟତମ, ଏବଂ ଏ ଚାରିଟି ସ୍ତମ୍ଭ ନିର୍ଦ୍ଦିଷ୍ଟ ଭାବରେ ନିଜର ଗାରିମା, ନିଜର ପଦମର୍ଯ୍ୟାଦା ଏବଂ ନିରପେକ୍ଷତାକୁ ଆଧାର କରିକି ଦେଶର ବିକାଶ, ଦେଶର ଅଖଣ୍ଡତା, ଅଖଣ୍ଡତାର ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ନିରପେକ୍ଷତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଯାହା ଭାରତୀୟ ସମ୍ବିଧାନ ଆମକୁ ବତେଇଛି। ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯେଉଁ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଙ୍ଘନ କରିକି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର ଆଇପିଏସ୍ ଅଫିସରମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସର ଅଫିସରମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯେଉଁ ଗାରିମା, ତାକୁ ତ ଭୁଲିଗଲେ ଭୁଲିଗଲେ, ତା ସହିତ ସମ୍ବିଧାନ ଯେଉଁ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ, ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ ବୋଲି। ଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା, ଏବଂ ଯେଉଁ କଥା ଲମ୍ବା ସମୟ ଧରିକି ବନ୍ଧୁଗଣ ଆମେ କହୁଥିଲୁ, ଏଠି ଗୋଟିଏ ଅମଲାତାନ୍ତ୍ରିକ ଶାସନ କେବଳ ଚାଲିନାହିଁ, ଏଠି ବିଜୁ ଜନତା ଦଳ ପୁରାପୁରି ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ କବଳିତ କରିକି ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛି ସବୁବେଳେ, ସେ କଥାକୁ ଆଜି ଗତ ଘଟଣା ପୁରାପୁରି ଭାବରେ ପ୍ରମାଣିତ କଲା ଯେ ଯେତିକି ନିର୍ବାଚନ ଆ ଭିତରେ ହୋଇଛି, ଯେଉଁ କଥା ସବୁ ସମୟରେ ବିରୋଧୀ ଦଳମାନେ ଆକ୍ଷେପ କରନ୍ତି ଯେ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି, ଏ କଥାକୁ ପୁରା ଅକ୍ଷରେ ଅକ୍ଷରେ ସେ କଥାକୁ ପ୍ରମାଣିତ କଲା। ଯେଉଁ ବାବୁମାନେ ଯାଇଥିଲେ ସେମାନଙ୍କର ହୁଏତ ପଦଗାରିମା ନଥାଇପାରେ, ସେମାନଙ୍କ ହୁଏତ ନିଜର ମନ ଭିତରେ ସେ ଯେଉଁ ପଦମର୍ଯ୍ୟାଦାର କଥା ନଥାଇପାରେ, ସେମାନଙ୍କର ହୁଏତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିବାର ଇଚ୍ଛା ନଥାଇପାରେ, କିନ୍ତୁ ସେମାନେ ଯେ ଏକ ଗର୍ହିତ ଅପରାଧ କରିଛନ୍ତି ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଗର୍ହିତ ଅପରାଧ କାହା ପାଖରେ? ସେ ଗର୍ହିତ ଅପରାଧ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଯେଉଁମାନଙ୍କର ସେବା କରିବା ପାଇଁ, ଯେଉଁ ମାଟିର ବିକାଶ କରିବା ପାଇଁ ସରକାରୀ ସ୍ତରରେ ସେମାନେ ନିଯୁକ୍ତ ହୋଇଛନ୍ତି ଏବଂ ସରକାରୀ ସ୍ତରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।